सकाଳେ ପ୍ରାୟ 7:30 ହେବ। କାଲି ଯେହେତୁ ମୁଁ ପଦମପୁରରେ କିଛି ମିଠା ପାଇଁ ଆଡ଼ଭାନ୍ସ କହିଦେଇ ଆସିଛି, ମାନେ ଆଡ଼ଭାନ୍ସ ଦେଇନି, ଯେହେତୁ ମୋ ପାଖରେ କାଲି କ୍ୟାସ୍ ନଥିଲା। ମୁଁ ବି ଜାଣିନି ପଦମପୁର ମାର୍କେଟରେ ଏମିତି ଆସିକି ସିଚୁଏସନ୍ ହେଲାଣି ଯେଉଁଥିରେ କି ବିନା ଆଡ଼ଭାନ୍ସରେ ଆପଣ ତ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ ଯେଉଁମାନେ ସବୁ ଦୋକାନ କରିକି ବସିଥିଲେ, ତ ସେମାନଙ୍କୁ ଯେହେତୁ ଭଙ୍ଗା ଯାଇଛି, ସରକାର ଚେଞ୍ଜ ହେଇଛି, ବହୁତ କିଛି ପରିବର୍ତ୍ତନ ଆସିଛି ପଦମପୁର ଉପରେ। ସେଥିପାଇଁ ଆଉ ମିଠାର ଏଇଖିଣା ଯେହେତୁ ଗୋଟିଏ ଦୋକାନ ଅଛି ଯେଉଁଟାକି ନଡ଼ୁଣା ନାଁରେ ଆମେ ସମସ୍ତେ ଜାଣନ୍ତି, ତ ସେ ତ ଆଉ ନାହାନ୍ତି। ଆଉ ତାଙ୍କର ଏଇଖିଣା ସେଟାକୁ ପୁଅ ଯେଉଁଟାକି ସେ ଦୋକାନଟାକୁ ଚଲେଇଛନ୍ତି। କିନ୍ତୁ ଏବେ ସେଇ ଗୋଟେ ଦୋକାନ ମୁଁ ଆଉ ବିଶେଷ ବି ଜାଣିନି, ଯେଉଁଟାକି ଆଉ ଯେଉଁ ଦୁଇଟା ଦୋକାନ ଥିଲା ସେ ସାଇଡ଼୍ରେ ଟୋଟାଲ୍ ଭାଙ୍ଗି ଯାଇଛି। ସେଟା ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିର ଥିଲା, ସେଇଟା ଭାଙ୍ଗିକି ପୁରା ସାଇଡ଼୍ କରାଯାଇଛି। ପ୍ଲେସ୍ ପୁରା ତ ଏମିତି ଖାଲି ଅଛି। ଯେଉଁମାନେ ଏଇ ପଦମପୁର ବାସିନ୍ଦା କି ଆଖପାଖ ବାସିନ୍ଦା ଯେଉଁମାନେ ଜାଣିଛନ୍ତି, ଭଦ୍ରକ ଜିଲ୍ଲାରେ ଏଇ ପଦମପୁର ପଞ୍ଚାୟତରେ ହେଲେ ସେ ତଳ ପର୍ଯ୍ୟନ୍ତ ପୁରା ଡାମରା ପର୍ଯ୍ୟନ୍ତ ବି ଲୋକ ଜାଣିଲି ସାରିଲେଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେବେଳେ କାଲି ଯାଇଥିଲି ମିଠା, କିନ୍ତୁ ଆଗ ଭଳିଆ ସିଚୁଏସନ୍ ଆମେ ଯେହେତୁ ବାହାରେ ରହୁଛୁ, କେତେବେଳେ ବର୍ଷକର ଥରେ ମାସେ 15 ଦିନ ଏମିତି ରଜ ପର୍ବ ହେଇଗଲା, ଏମିତି କିଛି ଫେଷ୍ଟିଭାଲ୍ ଆମେ ଯେତେବେଳେ ଆସିଥାଉ ଘରକୁ, ତ ଏମିତି ସିଚୁଏସନ୍ କାଲି ଯେତେବେଳେ ମୁଁ ମିଠା କଥା ଯାଇ କହିଲି ଆଡ଼ଭାନ୍ସ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ। ସେଟା ମୁଁ ସକ୍ ହେଇଯାଇଥିଲି। ମାନେ ମୁଁ ବାହା କଲା ପିଲା, ଆଜ୍ଞା ଆପଣଙ୍କୁ ଆଡ଼ଭାନ୍ସ ମୁଁ କହିଦେଇ ଯାଉଛି, ମୋର ଏମିତି କାଲି ଦରକାର ଥିଲା। ମୁଁ ପଚାରୁଥିଲି ଆଜି, ଯେହେତୁ ଆଜି ଯିବାର ଥିଲା, ଆଜି ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା, ସେଥିପାଇଁ ମୁଁ ଭାବିଲି କାଲି ପାଇଁ ଆଡ଼ଭାନ୍ସ କହିଦିଏ। କିନ୍ତୁ ଯେହେତୁ ଆଜି ସକାଳୁ ଦେଖିଲି ସନ୍ଧ୍ୟାଟାରୁ ମିଠା କିଛି ବାଲାନ୍ସ ନାହିଁ, ତାହେଲେ ମିଠା ବହୁତ ସଫିସିଏଣ୍ଟ ମିଠା ରହୁନାହିଁ ଦୋକାନରେ। ସେଥିପାଇଁ ମୁଁ ଦେଖିଲି, ମୋର ଗୋଟେ ଆଇଡ଼ିଆ ଆସିଲା, ସେଥିପାଇଁ ଭାବିଲି କହିଦେଇ ଯିବି କାଲି ଗୋଟେ କିଲୋ ମୋ ପାଇଁ 1 କେଜି ମିଠା ରଖିଥିବି ଆଡ଼ଭାନ୍ସ। ନା ଆଡ଼ଭାନ୍ସଟା ଦେବାକୁ ପଡ଼ିବ, ସେମିତି କହିଥିଲେ। ତାପରେ ମୋତେ କହିଥିଲି ପଦମପୁର ଘର ଆମର ବାହା କଲା ରିକ୍ୱେଷ୍ଟ କରିବାରୁ କହିଥିଲେ ହଉ ଠିକ୍ ଅଛି, ନାଁଟା କହିଦେଇଯାଅ। ସେଇଟା ମୁଁ ନାଁଟା ବି କହିଦେଇ ଆସିଲି, ବାପାଙ୍କ ନାଁ। ତ ଏବେ ଯିବି ଏଠୁ ମିଠା ଦେଇକି ଆସିବି, ତାପରେ ଦେଇ ଆମର ବାହାରି ଯିବେ, ତାଙ୍କର କେଉଁଠି କ'ଣ ମାଉସୀରୁ ଯିବା ଆଧାର ଅଛି, ସେଇଟା ଦେଇଦେଲା ପରେ। କିନ୍ତୁ ମେନ୍ କଥା ହେଉଛି, ଭିଡ଼ିଓର ବନେଇବାର ରିଜିନ୍ ହେଉଛି ସରକାର ପ୍ରପର୍ଟି ଯେହେତୁ ଭାଙ୍ଗିକି ସାଇଟ୍ କରାଯାଇଛି, ଏଇଖିଣା ପଦମପୁର ଉପରେ ମିଠା ଉପରେ ବହୁତ ଚାହିଦା। ଯେହେତୁ ଗୋଟେ ଦୋକାନ, ଏଇଖିଣା ମିଠା ଦୋକାନ କରିତେ ଗଲେ ନନ୍ଦନଙ୍କର ଦୋକାନ ଗୋଟିଏ ଅଛି, ଆଉ ସେଠି ଆଖପାଖରେ ଦୋକାନ ହିଁ ନାହିଁ। ସେଥିପାଇଁ ତାଙ୍କ ଦୋକାନ ଏଇଖିଣା ସଫିସିଏଣ୍ଟ ମିଠା ଯୋଗାଇ ପାରୁନି। ମାନେ ରଜ ଭଳିଆ ଫେଷ୍ଟିଭାଲ୍ରେ 3-3ଟା ଦୋକାନରେ ଆଗରୁ ମିଠା ରହେନା, ସେଟା ଆମେ ଜାଣିଛୁ। କିନ୍ତୁ ଯେହେତୁ କାଲି ଆମର ରଜ ଲାଷ୍ଟ, କାଲି 7 ଦିନ ହେଇଗଲାଣି ରଜ ସରିବାର, କିନ୍ତୁ କାଲି ବେଳା ଦିନରେ ବି ମିଠା ନାହିଁ। ଜାଣିପାରୁଥିବେ ପଦମପୁର ବଜାରରେ ମିଠାର ଚାହିଦା କେତେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଯଦି ଏମିତି ଯଦି କିଛି ଆଗାମୀ କେଉଁଠି ପ୍ରୋଗ୍ରାମ୍ କରୁଛନ୍ତି ଯିବା ପାଇଁ, ପଦମପୁରରେ ମିଠା ନେଇକି ଯିବା ପାଇଁ ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ଆଗରୁ ଗୋଟେ ଦିନ ଆଗରୁ ପଇସା ଦେଇକି ଆଡ଼ଭାନ୍ସ ଦେବା ସହ କହିକି ରଖନ୍ତୁ, ତେବେ ଯାଇ ମିଠା ପାଇବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ବାହାରିଲି ପଦମପୁର ଅଭିମୁଖେ। ତ ବାକି ସେଠି ଯାଇକି ଦୋକାନରେ ଦେଖିବା ମିଠା ତୈୟାର ହେଇଯାଇଛି କି ନାହିଁ, ତାପରେ ମିଠା ଧରିକି ଆସିବି। ଯେହେତୁ ସେଇ ଆମର 4G ଆକ୍ଟିଭାରେ ଆମେ ଏବେ ଯିବା, ଚାଲନ୍ତୁ। ଆଉ ବେଶୀ କ'ଣ କହିବି, ସେଠି ଯାଇକି ଦେଖା ହେବ।